ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳକୁ ମୋର ଶତ ଶତ ପ୍ରଣାମ। ଏ ଅବସରରେ ଆପଣଙ୍କର ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମର ପଟାନ୍ତର ନାହିଁ। ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଆପଣମାନଙ୍କର ପରିଶ୍ରମ ଯୋଗୁରୁ ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇଛି। ଚାଉଳ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ବିଭିନ୍ନ ଉତ୍ପାଦନରେ ଆମେ ବର୍ତ୍ତମାନ ଆଗକୁ ଯାଇଛେ। ବିଶେଷ କରି ଆଉ କାହା ଉପରେ ଏତେଟା ନିର୍ଭରଶୀଳ ନୁହେଁ। ଆଉ କିଛି ବର୍ଷ ପରେ ମଧ୍ୟ ଓଡ଼ିଶା ନିଜେ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବ। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଉ ଥରେ ଚାଷୀ କୂଳଙ୍କୁ ଏତିକି ମାତ୍ର ଅନୁରୋଧ ରହିବ, ଯେତେବେଳେ ବିଶ୍ୱରେ ଏକ କରୋନା ମହାମାରୀର ସଙ୍କଟ ଦେଖାଦେଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କୃଷି ଏବଂ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କୁ ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଆପଣମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରି କୃଷି କ୍ଷେତ୍ରରେ କାର୍ଯ୍ୟ କରିବେ। ଆମେ ପଛକୁ ଫେରିବା ନାହିଁ, କାହିଁକିନା ଆମେ ବହୁ ଦୁର୍ବିପାକକୁ ସାମ୍ନା କରି ଆଗକୁ ବଢ଼ିଛେ। ଏଭଳି ଏକ ଭୟଙ୍କର ସଙ୍କଟ ସମୟରେ ପୁଣି କୃଷକ ସେମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଜାରି ରଖି ଆଗକୁ ଯିବାକୁ ମୋର ଅନୁରୋଧ। ଆଉ ଥରେ ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ମୋର ସାଦର ପ୍ରଣାମ, କୋଟି କୋଟି ନମସ୍କାର।